ଦେଖ ତାଳ ଆସିଛି, ତାଳ ଛଡ଼ା ହେଉଛି, ଦିଅର ଭାଉଜ ବାପା ମୋର ଦୂରରେ ବସୁଛନ୍ତି, ତାକୁ କେହି ଦଉନାହାନ୍ତି, ଆଣ ଆଣ ଆଣ, ତାଳ ଅଣା ହେଇଛି, ଖିଆବ ଖରାଦିନିଆ ଫଳ, ନିଜେ ଯଦି ଛଡ଼େଇକି ଖାଇପାରିବ ତାହେଲେ ଖାଇବ। ମୁଁ ଛୋଟିଆ ତାଳ ମିଲ୍କିକୁ ଦେଲି, ଖାଇଦେଲା ସେ, ତୁ ଚୋପା ସବୁ ଖାଇ ଦେଉଛୁ। ଅନା ଛଡ଼େଇଲା, କହୁଛି ମୋର ପେସେନ୍ସ ନାହିଁ, ମୁଁ ଖାଇବାକୁ ମନ କରୁଛି, ମୁଁ ଖାଇବି, କହି କଷି ଅଛି ତ ଖାଇ ହେଇଯାଉଛି। ହଁ ବାଦାମ ଖାଇଲା ପରେ ଯଦି ଗୋଟେ ଚୋପା ଲଗା ବାଦାମ ଖାଇଦବ, କୁହନ୍ତି ପେଟ ଖରାପ ହବ। ଆରେ ଆସ ଆସ, କିଏ ଖାଇବ ତାଳ ସଜ ପାଖରେ, ଏଠି ବସ ବସ, ଆସ ଆସ, ନାଚ। ତୋର ଆଜି ଦାନ୍ତ ନ ଭାଙ୍ଗିଲା ଯେ ମୁଁ ଯିବିନି ଏଠୁ, ତୁ ମୁଥ ମାରିଦେଉନୁ ଗୋଟେ। ଆରେ ବାପାଙ୍କୁ ଖଣ୍ଡେ ଦିଅ, ବାପା ବଇଛନ୍ତି, ସବୁ ଛଡ଼େଇ ଖାଉଛ। ମାଇଁ ଖାଇଲାନି କି ତାଳ? ଗୋଟେ ଅନିଲ ବ୍ୟାଙ୍କ କାମ ଅଛି ଭୁବନେଶ୍ୱରରେ। ମାଇଁ ଖାଇଲାନି ତାଳ କାର? ମୋର ସେ ଯୋଉ ୟୁନିଅନ ବ୍ୟାଙ୍କ ଟ୍ରାନ୍ସଫର କରିବି। ତୁ କ'ଣ ପେଟେଇ ପଡ଼ିବୁ ତାଳ ବାଛିବା ପାଇଁ? ହଉନି ମାନେ ପେଟେଇଲେ କ'ଣ ଜଲ୍ଦି ହବ? ବସିଥିଲା ବସିଥିଲା ଆହୁରି ପେଟେଇ ପଇଲା ମୁଁ, ମାନେ କ'ଣ କହିବ ନାତି, କହିଦେ ତାରିଖ ଯୋଉଦିନ ଥିଲା ଡାକ୍ତର ଯୋଉଦିନ କହିବ ସେଦିନ ଜନ୍ମ ହବ ନା, ଆଉ ତାରିଖ ଯୋଉଦିନ ଥିଲା ନା ସିଏ କଣ କରିବ? ହଁ ଦାନ୍ତ ଅଛି, ଚୋପେଇ ଦେବେ, ବହୁତ ଚୋପା ସହ ଖାଇ ଦଉଛୁ, କଷି ଅଛି ବୋଲି ଚୋପା ସହ ଖାଇ ଦଉଛି। ମୁଁ ଯେତେବେଳେ ଆମ୍ବ ଖାଇ ବୋଉ ମତେ କହେ ତୁ ଗୋଟେ ଛୁରୀ ନେଇକି ଯା ଗଛ ପରେ, ସବୁଦିନ ଗଛ ପରେ ବସିବୁ, ମାଙ୍କଡ ଲାଞ୍ଚ ଭଳିଆ ବସିବୁ, କାଟିକି ସେଲ୍ ଖାଇବୁ। ଏବେ ବା ଚାରି ଦିନ ତଳେ ଆମର ଆଇଛି, ଘରେ ଏତେ 12-15 କିଲୋ ଆମ୍ବ, ଚାରି ପ୍ରକାର ସୁନ୍ଦରୀ ଆମ୍ବ, ଦୋସରୀ ଆମ୍ବ, ମୋ ନାତି ଆଉ ସମସ୍ତେ ଅଛନ୍ତି, ସିରିଏଲ ଆରମ୍ଭ ଯେବେ ଦବ ସବୁ ଦେଖିବ। ଏଇଟା 29 ତାରିଖରୁ ବାଜିବ, ହଁ ମେ 29ରୁ ହେଲା। ସବୁ ଆମେ ଏଇଠିକି ଆସିଛୁ ତ, ଟିକେ ଗାଁରେ ଅଛୁ, ସମସ୍ତେ ଅଛନ୍ତି ଏଠି, ବାପା ବୋଉ ଭାଇ ପୁଅ, ହଁ ସମସ୍ତେ ଅଛନ୍ତି, ଟିକେ ଗହଳିରେ ଅଛି, ହଁ ହଁ ଜଗତସିଂହପୁରରେ ଅଛି। ମୁଁ ଆଜି ଯିବି ଭାରି, ଫେରିଯିବି, ହଁ ହଁ ମେ 29ରେ ଦେଖିବୁ ହେଲା।
କିଏ ଅଛନ୍ତି? ମୁଁ କନଫର୍ମ ହେଇନି ବାବା। ହଁ ତିତିଲି ଆସିବ, ତୋରି ପାଇଁ ତୋ ପାଇଁ ଆସିବ। ନା ନା ମୁଁ ଗୋଟେରେ ଅଛି। ହଉ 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 ନାଇଁ ଶୀତଲ, ମୋର ଗୋଟେ ନାଟକ କରିଥିଲୁ, ଫିଲ୍ମ ନୁହଁ, ଫିଲ୍ମ ଗୋଟେ ଆସିବ ମୋର, ଦେଖିବ ଟୁଇନ୍ସ ଜି ସାର୍ଥକରେ, ଟୁଇନ୍ସ ଟୁଇନ୍ସ ହେଲା, ସବୁ ଅଛନ୍ତି ତା ଦେହରେ, ରିୟା ହରିହର ସନ୍ତୋଷ ଏ ସମସ୍ତେ ଅଛନ୍ତି, ପ୍ରୀତିରାଜ। ହଁ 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 ମୁଁ ତୁମ ସହିତ ପରେ କଥା ହେବି ବାବା, ହେଲା ଟିକେ ଗହଳିରେ ଅଛି। ହଁ ବାଏ। ଦେଖ ତାଳ ଛଡ଼ା ହେଉଛି, ଏଇ ଜଣେ ଆରେ ସିଏ ଜଣେ ଫ୍ୟାନ ଜଣେ ଫୋନ କରିଥିଲେ, ତାଳ ଭଲ ଲାଗୁଛି, ମାମାକୁ ନେଇକି ଦଉନୁ, କଣ ବାପାଙ୍କୁ ଆଉ ଗୋଟେ ଦେ, ବାପା ତୁମେ ଆଉ ଟିକେ ପାଖକୁ ଆସୁନ, ଖୁନ୍ଦା ଦଉନୁ କାହିଁକି, ହଉଛି କଣ ତମେ ଆହୁରି ଅଛି ବୋ, ମୁଁ ଆହୁରି ପୁଳିଆ ଜାଣିଲୁ ମାମା, ଜାଣିଲୁ ସମସ୍ତେ ଖାଇବେ, ଜାଣିଛି ତାଳ ଖାଇନାହାନ୍ତି, ମୁଁ ଆସିବି ନେଇକି ଆସିବି, ବାପା ମୋ ବୋଉ ସଫା କରିଦବ, ଦେଖ ଦିଅର ଭାଉଜ ଅଳ ହେଇନି, ସେମିତି ଖାଇଦେ ପାଟରେ ପକେଇ କୋଳି ଭଳିଆ, ଆପଣ ମାନେ ବି ଏମିତି ଏକାଠି ଘରେ ବସି ତାଳ ଖାଆନ୍ତି? ମୁଁ ବହୁତ ଆଗରୁ ଜନ୍ମ ହେଇଛି ବେ, ଆମେ ପିଲାଦିନେ ଯେତେବେଳେ ବଡ଼ବାପା ଥିଲେ ଆମେ ସବୁ ପିଲାମାନେ ଏଠିକି ଆସିଲେ ଏକାଠି ଖାଉଥିଲୁ ତାଳ। ବାପା ବଡ଼ବାପା କ'ଣ କରନ୍ତି, ଗାଁରୁ ଲୋକ ଡାକି ଦିଅନ୍ତି, ପଇଡ଼ ତୋଳା ହୁଏ, ତାପରେ ତାଳ ତୋଳା ହୁଏ, ଆଉ ଆମେ ସବୁ ବସି ଖାଉ, ବଡ଼ ବାପାଙ୍କ ପାଟିର ଯୋଉ ଗର୍ଜନ, ସେ ଗର୍ଜନରେ ଟାଣ ସେ ମିଶେଇକି ଦେଇଛନ୍ତି, ମୁଁ ଯୋଉଠୁ ତାଳ ଆଣିଲି ସେ ଯୋଉ ପୁଡ଼ିଆ କରିକି, ଗୋଟେ ପୁଡ଼ିଆକୁ 20 ଟଙ୍କା ବିକ୍ରି ହଉଥିଲା, ତ ମୁଁ ତା ଭିତରୁ ବୋଧେ 10-12 ପୁଡ଼ିଆ ନେଇ ଆସିଛି। ଯେହେତୁ ତା ଦେହଟା ଭଲ ନାହିଁ ତ ସମସ୍ତେ ଏନ୍ଜୟ କରୁଛନ୍ତି ତାଳର, ତାଳ ଖାଇବାର, ତ ଆପଣ ମାନେ ଘରକୁ ତାଳ ଆଣିଲେଣି ନା ନାହିଁ? ଯଦି ଆଣିନାହାନ୍ତି ସମୟ ବାହାର କରନ୍ତୁ, ତାଳ ଆଣନ୍ତୁ, ସମସ୍ତେ ଏକାଠି ବସି ଖାଆନ୍ତୁ, ଆଉ ପିଲାଦିନେ ଯୋଉ ତାଳ ଖାଇଥିଲେ ସେ ସ୍ମୃତିକୁ ବାଣ୍ଟନ୍ତୁ, ଇଏ ବି ଗୋଟେ ମାନେ ଅଲଗା ଏନର୍ଜି ମିଳେ, ସ୍ମୃତି ସବୁବେଳେ ଜୀବନ୍ତ ରହିବା ଦରକାର, ଆଉ ଏଇ ଯେତେବେଳେ ସୁଯୋଗ ମିଳୁଛି ସ୍ମୃତିକୁ ବଞ୍ଚିବା ପାଇଁ କି ପୁଣି ଥରେ, ତ ସେ ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ, କାରଣ ସତ ମଜା ସେଇଠି ଅଛି। ଦେଖ ସାନ ଭାଇ ତାଳ ଛଡ଼େଇକି ଦେଲେ, ବଡ଼ ଭାଇ ବର୍ତ୍ତମାନ ତାଳ ଖାଇବେ, ଖାଇଲେ ଆଉ ତ ନାତିଆ ଟୋକା, ଆଉ ଡକ୍ଟର ଯେବେ ଡେଟ୍ ଦେବ ସେବେ ତୁ ଆସିବୁ ନା ନା କ'ଣ, ଭାବୁଛ ଦେଖିବାକୁ ଯିବୁ?